ନୂଆଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ ଥିବା ତବଲିଗ ଜମାତ ଘଟଣା ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଜମାତରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶ 17, ଆନ୍ଦାମାନ 9, ତାମିଲନାଡୁର 65, ଜମ୍ମୁ କାଶ୍ମୀର 23, ତେଲେଙ୍ଗାନା 20, ଦିଲ୍ଲୀରେ 18, ପୁଡୁଚେରୀରେ 2 କରୋନା ପଜିଟିଭ ମାମଲା ସ୍ପଷ୍ଟ ହୋଇଛି। ବାକି ସ୍ଥାନରେ ସାମ୍ପଲ ଟେଷ୍ଟିଂ ଚାଲିଛି। ଜମାତର ଭାଗକୁ ନେଇଥିବା ଲୋକଙ୍କୁ ଖୋଜି ବାହାର କରିବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସେମାନଙ୍କ ସାମ୍ପଲ ଟେଷ୍ଟ କରାଯିବ ଆଉ ଯଦି ଦରକାର ପଡ଼େ କ୍ୱାରେଣ୍ଟାଇନ୍ରେ ପଠାଯିବ। ଦିଲ୍ଲୀରେ 1800 ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ନମ୍ବର ଅଫ୍ ପଜିଟିଭ କେସେସ୍ ବଢ଼ ଗଏ ହେଁ ଜିସ୍ମେ ଏକ ମୁଖ୍ୟ କାରଣ ହେ କି ତବଲିଗୀ ଜମାତ କେ ଯୋ ମେମ୍ବର୍ସ ଥେ ଓ ଦେଶ ମେ ଜବ ଉନ୍ହୋନେ ଭ୍ରମଣ କିଆ ତୋ ଉସକେ ଦ୍ୱାରା କେସେସ୍ ଫୈଲେ ହେଁ। केसेस जम्मू कश्मीर से 23 कन्फर्म नए केसेस, तेलंगाना से 20 केसेस, आंध्र प्रदेश से 17 केसेस, अंडमान निकोबार से 9, तमिलनाडु से 65 केसेस, दिल्ली से 18 केसेस और पुडुचेरी से 2 नए केसेस इस ट्रांजिट रिलेटेड हिस्ट्री से पाए गए हैं। बाकी कई जगहों पर भी अभी और एडिशनल सैंपल्स की टेस्टिंग चल रही है। जहां पर भी ये पॉजिटिव केसेस पाए गए हैं वहां स्टेट्स को हमने नोटिफाई किया है कि वो एक इंटेंसिव ड्राइव लें ताकि सभी कंसर्न जो लोग हैं उनको हम ट्रेस कर सकें, उनकी जांच करें, जरूरत हो तो उनको क्वारंटाइन करें या उनको आइसोलेशन फैसिलिटीज और हॉस्पिटल में ले जाया जाए।